ରାଜନୀତିରେ ଲାଗିଲା ହୋଲିର ରଙ୍ଗ। ନେତା କର୍ମୀ ଜନତା ରଙ୍ଗ ଖେଳରେ ମସ୍କୁଲ। ବିଜେପି କଂଗ୍ରେସ ବିଜେଡି ତିନି ଶିବିରରେ ପଡ଼ିଲା ଫଗୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ବାସଭବନରେ ପାଳିଥିଲେ ରଙ୍ଗର ପର୍ବ। କର୍ମୀ ଶୁଭେଚ୍ଛୁଙ୍କ ଗହଣରେ ହୋଲି ପାଳନ ବେଳେ ଓଡ଼ିଶାର ବିକାଶ ପାଇଁ ସଂକଳ୍ପ ନେବାକୁ କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏପଟେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବେଶ୍ ଧୁମ୍ଧାମ୍ରେ ପାଳିତ ହୋଇଥିଲା ରଙ୍ଗର ପର୍ବ। ପରସ୍ପରକୁ ମିଠା ଖୁଆଇ ରଙ୍ଗ ଲଗାଇ କର୍ମୀ ଓ ନେତା ପାଳିଥିଲେ ହୋଲି। ଜୀବନରେ ନୂଆ ରଙ୍ଗ ଭରୁ, ନୂଆ ଉତ୍ସାହ ଭରୁ, ନୂଆ ଯୋଜନାରେ ଆମ ଓଡ଼ିଶାବାସୀ ଆଗକୁ ବଢ଼ନ୍ତୁ। 2023 ଆମ ସମସ୍ତଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ବର୍ଷ ହଉ। ସମସ୍ତେ ଆମେ ଏ ପର୍ବ ପାଳନ କରୁଛୁ। ଏ ପର୍ବ ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ସ୍ୱାଗତ ଜଣାଉଛି ଭାରତୀୟ ଜନତା ପାର୍ଟି ତରଫରୁ। ଏବଂ ଏ ହୋଲି ପର୍ବ ବର୍ଷ ତମାମ ସ୍ନେହ ମମତାରେ ବାନ୍ଧି ରହୁ, ଏହା ହିଁ ମୁଁ କାମନା କରୁଛି। କଂଗ୍ରେସ ଭବନରେ ବି ବେଶ୍ ଆଡ଼ମ୍ବରରେ କର୍ମୀ ଓ ନେତା ପାଳିଥିଲେ ହୋଲି। ପିସିସି ସଭାପତି ରାଉରକେଲାରେ ହୋଲି ପାଳିଥିବା ବେଳେ ବିଧାୟକ ତାରାପ୍ରସାଦ ବାହିନୀପତି ନିଜ ନିର୍ବାଚନ ମଣ୍ଡଳୀ ଜୟପୁରରେ ଲୋକଙ୍କ ଗହଣରେ ମନାଇଥିଲେ ରଙ୍ଗର ଉତ୍ସବ। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ନିଜ ବାସଭବନରେ କର୍ମୀ ଓ ଶୁଭେଚ୍ଛୁଙ୍କୁ ଦେଇଥିଲେ ଶୁଭକାମନା। ଏବଂ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଯେ ଓଡ଼ିଶାର ସମସ୍ତ ଜନସାଧାରଣ ମା ଭଉଣୀମାନେ ସମସ୍ତଙ୍କୁ ଭଗବାନ ଏମିତି ହସି ଖୁସି କରି ରଖିଥାନ୍ତୁ। ଏବଂ ଆଜି ହୋଲି ପର୍ବରେ ମୋର ତରଫରୁ ଏବଂ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଜଟଣୀୟ ଲୋକ ଆସିଲେ ଘର ଠିକି, ତାପରେ ଗୁଆଝର ହେଲା, ତାପରେ ରାମେଶ୍ୱର ମନ୍ଦିର ହେଲା, ତାପରେ ଫରେଷ୍ଟ ପାର୍କରେ ହେଲା, 4 ନମ୍ବରରେ ହେଲା, କଂଗ୍ରେସ ଭବନରେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା, ଆଦିବାସୀ, ହରିଜନ, ସେବା ଦଳ, ଜନସାଧାରଣ ମିଶିକି ଉତ୍ସାହ କଲୁ। ବିଜେପି କଂଗ୍ରେସ ପରି ଯଦିଓ ବିଜେଡି ରାଜ୍ୟ ମୁଖ୍ୟାଳୟରେ ହୋଲି ଉତ୍ସବର ଆୟୋଜନ ହୋଇନଥିଲା, ତଥାପି କିଛି ନେତା, ବିଧାୟକ ଓ ମନ୍ତ୍ରୀ ନିଜ ବାସଭବନରେ କର୍ମୀଙ୍କ ଗହଣରେ ପାଳିଥିଲେ ରଙ୍ଗର ପର୍ବ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ହୋଲି କେବଳ ଏକ ଟ୍ୱିଟ୍ରେ ସୀମିତ ଥିଲା। କରୋନା ଯାଇଥିଲେ ବି ସାହାଣ ମେଳା ହୋଇନଥିଲା କି ଲୋକଙ୍କ ସହ ନବୀନ ହୋଲି ପାଳିନଥିଲେ। ରାଜ୍ୟବାସୀଙ୍କୁ ଆମ ବିଶେଷ କରି ନିର୍ବାଚନ ମଣ୍ଡଳୀର ବର୍ଷଣାବାସୀଙ୍କୁ ମୋର ବହୁତ ବହୁତ ହୋଲିର ଶୁଭକାମନା। ଆମ ପରିବାରବର୍ଗ ସମେତ ଅତି ନିକଟର ଯେଉଁମାନେ ସମସ୍ତେ ମିଶିକି ଖେଳୁଛୁ, ଭାବୁଛି ବର୍ଷକୁ ଗୋଟିଏ ଦିନ ଲୋକ ଅପେକ୍ଷା କରିଥାନ୍ତି କେଉଁଭଳି ଭାବେ ରଙ୍ଗାୟିତ ହେବେ। ବିଶେଷ କରି ମିଡ଼ିଆମାନଙ୍କୁ ମୋର ଅପେକ୍ଷା ଥିଲା ଯେ ସେମାନେ ଆସିବେ, ସେ ଟିକିଏ ଆମ ସାଙ୍ଗେ ରଙ୍ଗ ଖେଳିବେ। ଅନେକ କ୍ଷେତ୍ରରେ ଅନେକ ପର୍ବପର୍ବାଣୀରେ ଲୋକଙ୍କର ଆଗ୍ରହ ପୂର୍ବ ତୁଳନାରେ ଅଧିକ ବୃଦ୍ଧି ପାଇଛି ଏବଂ ଏହି ଚଳିତ ବର୍ଷ ହୋଲିରେ ମଧ୍ୟ ଲୋକଙ୍କର ଆଗ୍ରହ, ଉତ୍କଣ୍ଠା, ଆବେଗ ସବୁ ମଧ୍ୟ ବହୁତ ମାତ୍ରାରେ ପରିଲକ୍ଷିତ ହେଉଛି। କାରଣ ଏହିସବୁ ପର୍ବପର୍ବାଣୀ ଆମ ପରମ୍ପରା ସହିତ ଓତପ୍ରୋତ ଭାବେ ଜଡ଼ିତ। କୋଭିଡ୍ର ଭୟ ଯୋଗୁଁ ଗତ 2 ବର୍ଷ ହେବ ଫିକା ପଡ଼ିଥିଲା ରଙ୍ଗର ପର୍ବ। ତେବେ ଏଥର ଭୟ କମିଥିବାରୁ ନେତା ବି ଜନତାଙ୍କ ସହ ରଙ୍ଗର ପର୍ବରେ ମସ୍ଗୁଲ ହୋଇଥିଲେ। ରାଉରକେଲାରୁ ଚିନ୍ମୟ ମିଶ୍ର, ଜୟପୁର ମନୋଜ ଦାସ ଓ ଭୁବନେଶ୍ୱରରୁ ରୋଶନ ରଥଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି ଏବଂ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।